ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସିନ୍ଦୁରଘାଟି ପଞ୍ଚାୟତର ଲିପିଚେକ୍ନା ଗାଁର। ଏ ଚିତ୍ର ବୟାନ କରୁଛି ସରକାରୀ ଯୋଜନାର ବାସ୍ତବତାକୁ, ଆଉ ଉପହାସ କରୁଛି ଆମ ଗାଁ ଆମ ବିକାଶ ନାରା ଦେଉଥିବା ରାଜ୍ୟ ସରକାରଙ୍କ ପାରିବା ପଣିବାକୁ। ଯୋଗାଯୋଗ ପାଇଁ ରାସ୍ତାଘାଟର ସୁବିଧା ନଥିବାରୁ ଜନସାଧାରଣ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ସବୁ ଅସୁବିଧା, ପାଣି ନାହିଁ, କାଞ୍ଜି ନାହିଁ, ଘର ନାହିଁ, ଦୁଆର ନାହିଁ, କାମ ନାହିଁ, ଦାମ ନାହିଁ, କିଛି ନାହିଁ। କେତେ ଦେବ ଅବସ୍ଥାରେ ପଡ଼ିଯାଇଛି, ଘର ଦୁଆର ଭଲ ନାହିଁ, ପାଣି କାଞ୍ଜି ଖାଇବାକେ ଭଲ ନାହିଁ, କାମ ଦାମ ବି ନାହିଁ, ଆସୁଛି ସେ କି ନାହିଁ ସେ କି ଆମକେ କିଛି ତ ନାହିଁ। ଆର୍ କାମ ଦାମ କରି ଖାଇବାକେ ମିଶା ନାହିଁ, କୁଲି ଭୂତି କିଛି ନାହିଁ, ପାନ କାଇଁ ସବୁ ତ ଅସୁବିଧାରେ କିଛି ବି ସୁବିଧା ନାହିଁ। ଗାଡ଼ ପାଣି ତ ଖାଉଛୁ, ଆର୍ କୁଟିର ପାଣି ମେମର ସର୍ବସ କିଏ ମିଶା ଆମକେ ଚାହିଁବାର ନାହିଁ, ପାନ କାଇଁ ଅସୁବିଧା କରି ଦେଉଛନ୍, ବୋରିଙ୍ଗ ନାହିଁ, କୁଆ ନାହିଁ, କିଛି ପାଇପ ନାହିଁ, କାହାକୁ କହିଲେ ମିଶା କେହି ଶୁଣବାର ନାହିଁ, ଜାଣବାର ନାହିଁ। ତାଇ ମଝିରେ ଗୋଟେ ନଦୀ ଅଛି, ଆଉ ବର୍ଷା ଦିନରେ ବହୁତ ଅସୁବିଧା ହେଇଯାଉଛି, ଏପର୍ଯ୍ୟନ୍ତ ବି ରାସ୍ତାଘାଟ କିଛି ହେଇପାରୁନାହିଁ, ପାଣି ବି ଅସୁବିଧା ଅଛି ସାର୍। ହେଲା କିନି ପାଣି ବର୍ଷା ଯଦି ହେଲା ବୋଲେ ପାଣି ସବୁ ସାଇରେ ଟିକେ ଟିକେ ବର୍ଷା ଦିନରେ ଟିକେ ଚଲୁଛୁ, ହେଲେ ସବୁ ଗାଁ ମାନକେ ଘର ଦ୍ୱାର ମିଳୁଛେ, ପାଣି କାଞ୍ଜି ସବୁ ହେଉଛେ, ରାସ୍ତାଘାଟ ସବୁ ହେଇଯାଇଛେ, ଆମ ଗାଁ ମାନକେ କିଛି ନାହିଁ ଆଜ୍ଞା। ଦେଖବା ଯେ ଇନ୍ଦିରାବାସ କ'ଣ ମିଳୁନାହିଁ, କିଏ ରାସ୍ତାଘାଟ ଭଲ ହେଉନାହିଁ, କି ଆମେ ପାଣି ପୁଣା ପିଇବାକେ ଝିଅମାନଙ୍କ ମାନେ ଘର ମାନେ ଦିଆ ହେଇଛେ, ବାକି ଘର ଗାଁ ମାନଙ୍କୁ ଆମ ଘର ଗୋଟେ ଟାଇକି ନାହିଁ, କି ଫାଇକି ନାହିଁ, କି କିଛି ନାହିଁ। ହେଲେ ଯେତେ ଭୋଟ ପ୍ରଚାରକେ ବୁଲିଲେ ଆମେ ହଁ ଏଇଟା ଦେବୁ ସେଇଟା ଦେବୁ, ଘର ଦ୍ୱାରକୁ ଦେବୁ, ପାଣି କାଞ୍ଜି ସପ୍ଲାଇ କରିବୁ, ଆଉ ତା ଇନ୍ଦିରାବାସ ଘର ମିଳିବ, ରାସ୍ତାଘାଟ ଭଲ ହେବ, ତ ମେଡ଼ିକାଲ ଫେଡ଼ିକାଲ ଯିବାକୁ ଭଲ ରହିବ ବୋଲି ଏମିତି କୁହାଯାଉଛି ଆଜ୍ଞା। ତେବେ ହେଲେ ଆମେ ଭୋଟ ପ୍ରଚାରକେ ବୁଲିଲେ ହଁ ହଁ ବୋଲି ଦେଉଛୁ, ଭୋଟ ଦେଇ ଦେଉଛୁ, ଆପଣ ଆର ସେବେଲାକେ ପଚାରୁ ନାହିଁ, କିଏ ବି ମଧ୍ୟ ଆମ କଥା ଶୁଣୁ ନାହିଁ। ସେହିପରି ବିଶୁଦ୍ଧ ପାନୀୟ ଜଳ ମଧ୍ୟ ଏଠାରେ ସାତ ସପନ। ଗ୍ରାମରେ ଯେଉଁ ଗୋଟିଏ ନଳକୂପ ରହିଛି ଆବଶ୍ୟକ ଜନସଂଖ୍ୟା ତୁଳନାରେ କମ୍, ବାଧ୍ୟ ହୋଇ ଲୋକେ ଝରଣାର ଦୂଷିତ ପାଣି ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ରାତି ପାହିଲେ ଲୋକେ ଝରଣାକୁ ଯାଇ ପାନୀୟ ଜଳ ଆଣୁଥିବା କହିଛନ୍ତି। ସେହିଭଳି ଗ୍ରାମରେ ଅନେକ ଲୋକଙ୍କୁ ଆବାସ ଯୋଜନାରେ ପକ୍କା ଘର ମିଳିନାହିଁ ଓ ଗ୍ରାମବାସୀମାନେ ବାଉଁଶ ପାତିଆରେ ମାଟି ଲିପି ଟାଇଲ ଛପର ଘରେ ରହୁଛନ୍ତି। ଏସବୁ ତମାମ ସମସ୍ୟା ସମ୍ପର୍କରେ ଆମେ କାଶୀପୁର ବିଡ଼ିଓଙ୍କ ପ୍ରତିକ୍ରିୟା ନେବାରୁ ସେ ସମସ୍ୟାର ତୁରନ୍ତ ସମାଧାନ କରାଯିବ ବୋଲି କହିଛନ୍ତି। ଗୋଟିଏ ଆମର ଟ୍ୟୁବୱେଲ୍ଟି ବି ରହିଛି, ଟ୍ୟୁବୱେଲ୍ ବି ଭଲ କାମ ଦେଉଛି, ତତ୍ବ୍ୟତୀତ MLA ଲାଣ୍ଡରେ ବି ଆମେ ଆଉ ଗୋଟିଏ ଟ୍ୟୁବୱେଲ୍ର ସାଙ୍କ୍ସନ୍ ହେଇଛି, ଆମେ ଅତି ଶୀଘ୍ର ତାକୁ ଖୋଳିବାର ବ୍ୟବସ୍ଥା କରୁଛୁ। ଆଉ ରହିଲା ରାସ୍ତାର ସମସ୍ୟା, ରାସ୍ତାର ସମସ୍ୟା ବି ଆମେ ସମାଧାନ କରିବୁ, ପ୍ରାୟ ଆମର ତ ସବୁ କାମ ସରିଲାଣି, ଖାଲି ରାସ୍ତା କଥା ଦେଖୁଛୁ। ରାଜ୍ୟ ସରକାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଓ ଆଦିବାସୀଙ୍କ ଉନ୍ନତି ଓ ବିକାଶ ପାଇଁ କୋଟି କୋଟି ଟଙ୍କାର ଯୋଜନା ପ୍ରସ୍ତୁତ କରି ବ୍ୟୟବରାଦ କରୁଛନ୍ତି, ହେଲେ ଟଙ୍କା ଯାଉଛି କୁଆଡ଼େ, କାହିଁକି ଆଜି ବି ଅବହେଳିତ ଦୁର୍ଗମ ଅଞ୍ଚଳବାସୀ, କେବେ ନଜର ପଡ଼ିବ ସରକାରଙ୍କର, ଏମିତି ଅନେକ ପ୍ରଶ୍ନ ଏବେ ଠିଆ ହୋଇଛି। ସମୟ ବଦଳିଲା, ସରକାର ବଦଳିଲେ, ନେତା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀ ମଧ୍ୟ ବଦଳିଲେ, କିନ୍ତୁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଅନେକ ଦୁର୍ଗମ ଗାଁ ଅଛି ଯେଉଁଠିକାର ବାସ୍ତବ ଚିତ୍ର ଏବେ ମଧ୍ୟ ବଦଳିନି। ତେବେ ଲିପିଚେକ୍ନା ଗାଁର ଭାଗ୍ୟ କେବେ ପରିବର୍ତ୍ତନ ହେଉଛି ତାହା ସମୟ ହିଁ କହିବ। କାଶୀପୁରରୁ ରାଜେଶ କୁମାର ପାତ୍ର, ଅର୍ଗସ୍ ନ୍ୟୁଜ୍।